ନୂଆଦିଲ୍ଲୀର କନ୍ନଡ଼ ପ୍ୟାଲେସ୍ ରୋଡ଼ରେ ଆୟୋଜିତ ହୋଇଛି ଜାତୀୟ ସ୍ତରର ସାରସ ଖାଦ୍ୟ ମେଳା। ଅକ୍ଟୋବର 28ରୁ ଆରମ୍ଭ ହୋଇଥିବା ଏହି ମେଳା ନଭେମ୍ବର 10 ଯାଏଁ ଚାଲିବ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପ୍ରାୟୋଜିତ ଏହି ମେଳା ସାରା ଦେଶର ଖାଦ୍ୟ ବିବିଧତାକୁ ଏକାଠି କରିବାର ପ୍ରଯତ୍ନ କରିଛି। ମେଳାରେ ଓଡ଼ିଶା, ତେଲେଙ୍ଗାନା, ରାଜସ୍ଥାନ, ହରିୟାଣା, ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ଉତ୍ତରାଖଣ୍ଡ ସମେତ 17ଟି ରାଜ୍ୟର 25ଟି ଷ୍ଟଲ୍ ଖୋଲିଛି। 150 ମହିଳା ଉଦ୍ୟୋଗୀ ନିଜ ନିଜ ରାଜ୍ୟର ପ୍ରମୁଖ ଖାଦ୍ୟ ପ୍ରସ୍ତୁତ କରି ପରଷି ଦେଉଥିବା ବେଳେ ରାଜଧାନୀବାସୀ ଗୋଟିଏ ଜାଗାରେ ପୁରା ଦେଶର ଖାଦ୍ୟ ପରମ୍ପରା ବାବଦରେ ସଚେତିତ ହେବା ସହିତ ସ୍ୱାଦ ପରଖିପାରୁଛନ୍ତି। ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଜଣେ ସ୍ୱରୋଜଗାରୀ କୁହନ୍ତି, ଓଡ଼ିଶାର ପାରମ୍ପରିକ ମଣ୍ଡା, କାକେରା, ଛେନାପୋଡ଼ ଓ ରସାବଳୀ ଏହି ଖାଦ୍ୟ ମେଳାକୁ ଆଣିଥିଲୁ। ଓଡ଼ିଶା ଖାଦ୍ୟର ଢେର ପ୍ରଶଂସା ମିଳିଛି, ଚାହିଦା ଅନୁଯାୟୀ ଯୋଗାଇ ହେଉନି। ଓଡ଼ିଶା ବାହାରର ଲୋକେ ଓଡ଼ିଶାର କାକେରା ଓ ମଣ୍ଡା ପିଠାକୁ ଅଧିକ ପସନ୍ଦ କରୁଛନ୍ତି। ରାଜେନ୍ଦ୍ର ଚୌଧୁରୀ ନାମୀ ଜଣେ ପଶ୍ଚିମବଙ୍ଗ ବାସିନ୍ଦା କହିଛନ୍ତି, ଅନେକ ଦିନରୁ ଓଡ଼ିଶା ରସଗୋଲା ବାବଦରେ ଶୁଣିଥିଲି, ଆଜି ଖାଇଲି, ଏହାର ସ୍ୱାଦ ଭାରି ବଢ଼ିଆ। ଫୁଷ୍ଟ ଫେଷ୍ଟିଭାଲ ଚାଲିଛି, ଏ ତ ବହୁତ ଭଲ ଚାଲିଛି, ସମସ୍ତଙ୍କର ଫିଡ଼ବ୍ୟାକ୍ ବି ଭଲ ଭଲ ଆସୁଛି, ଆଉ ଓଡ଼ିଶା ଖାଦ୍ୟକୁ ବି ପ୍ରଶଂସା କରୁଛନ୍ତି କିଛି, ଆଉ ଆହୁରି ଅଧିକ ବି ଡିମାଣ୍ଡ କରୁଛନ୍ତି, ଯେଉଁଟାକି ଆମେ କରିକି ଦେଇପାରୁନୁ। ବାହାର ଲୋକ ବେଶୀ ପସନ୍ଦ କରୁଛନ୍ତି, କାକେରା ଆଉ ମଣ୍ଡା ପିଠା ସେ ଅଧିକ ନେଉଛନ୍ତି। ଜୈସେ ମୁଁ ଇଧର ଘୁସା ତୁମେ ପହିଲା ରିକ୍ସ ନିଆ ଥାଏ ମୁଝେ ଓଡ଼ିଶା କା ରସଗୁଲା ଖାନା ହେ। हाँ नहीं नहीं ये काफ़ी मतलब इसके एक यूनिक मतलब क्रिएचर है, जो इसका एक सॉफ्टनेस है, जो इसकी पार्ट है वो काफ़ी बहुत अच्छा है। मैं मतलब मिठाई का बहुत बड़ा शौकीन तो नहीं हूँ, लेकिन मतलब उड़ीसा के रसगुल्ले को लेके मेरे अंदर एक इंटेंसिटी थी जो आज मैं खा पा रहा हूँ। बहुत थैंक यू फॉर द ऑर्गेनाइजर्स। सुंदर परिवेश मध्यरे आयोजित होइछि एही फूड फेस्टिवल। दल दल ग्राहक और पर्यटक मेला को बुली आसीथिबा सहित नेउचंती खाद्यर मजा। ରାଜସ୍ଥାନର ଡାଲ ଚୁର୍ମା, ପିଆଜ କଚୁଡ଼ି ଲୋକଙ୍କୁ ପସନ୍ଦ ଆସିଥିଲା ବେଳେ ମେଳାକୁ ଆସିଛି ତେଲେଙ୍ଗାନାର ଚିକେନ୍ କବାବ ସାଙ୍ଗକୁ ହାଇଦ୍ରାବାଦର ଦମ୍ ବିରିୟାନୀ। ଅରୁଣାଚଳ ପ୍ରଦେଶର ସ୍ୱତନ୍ତ୍ର ବାଉଁଶ ଚାଉଳ, ମହାରାଷ୍ଟ୍ରର ବଡ଼ାପାଓ, କେରଳର ଉତ୍ତପମ, ଗୁଜରାଟର ଢୋକ୍ଲା ଆଉ ପଞ୍ଜାବର ସୋରିଷ ଶାଗ ସହିତ ସଭିଙ୍କ ମନକୁ ପାଇଛି ମକା ରୁଟି। ଓଡ଼ିଶାର ରୁମାଲ ରୁଟି ସାଙ୍ଗକୁ ଚିକେନ୍ କଷାକୁ ପସନ୍ଦ କରିଛନ୍ତି ଦିଲ୍ଲୀ ବାସିନ୍ଦା। ପ୍ରତ୍ୟେକ ରାଜ୍ୟର ଖାଦ୍ୟ, ସଂସ୍କୃତି ଓ ବ୍ୟଞ୍ଜନ କଳା ନିଆରା। ଏଭଳି ମେଳା ଜରିଆରେ ଖାଦ୍ୟ ବିବିଧତାର ପ୍ରସାର କରିବା ଏହି ମେଳା ଆୟୋଜନର ଉଦ୍ଦେଶ୍ୟ ବୋଲି କୁହନ୍ତି ଜଣେ କର୍ମକର୍ତ୍ତା। जो है 150 से ज्यादा SHG ग्रुप की महिलाएं हैं, 25 के आसपास आपको स्टॉल्स हैं, और यहां पर आपको 17 स्टेट्स के जो है कुजिन्स आपको मिल जाएंगे, जहां आप हर स्टेट के मतलब एक संस्कृति और जायका दोनों का आप आनंद ले सकते हैं यहाँ पर आके। मोदी जी के जो सपना है मतलब ग्रामीण भारत के विकास में जो है महिलाओं का भी योगदान हो, एक तरह से या महिला सशक्तिकरण, वोकल फॉर लोकल, इन दोनों ही चीज़ों को मतलब बढ़ावा दिया जा रहा है। महिलाओं को रोजगार देवा सहित वोकल फॉर लोकल पाई एही मेलार रहिछि आवश्यकता। नुआदिल्ली रो वीडियो जर्नलिस्ट नीरज को सह गगन विश्वाल को रिपोर्ट अर्गस न्यूज़।